ଅଢ଼େଇ କୋଟିର ଗଣେଶ ମୂର୍ତ୍ତି। ପେଣ୍ଡାଲରେ ଶୋଭା ପାଉଛି ବିକ୍ରମ ଲ୍ୟାଣ୍ଡର ଏବଂ ଚନ୍ଦ୍ରଯାନ। ଝଟକୁଛନ୍ତି ଅଢ଼େଇ କୋଟି ଟଙ୍କାର ଗଣେଶ ମୂର୍ତ୍ତି। ଗଣପତି ବାପାଙ୍କ ପେଣ୍ଡାଲ ମଧ୍ୟ କଏନ୍ ଏବଂ ନୋଟ୍ରେ ସଜା ହୋଇଛି, ଯାହା ସମସ୍ତଙ୍କ ମନ ମୋହୁଛି। ଗଣପତିଙ୍କ ମୂର୍ତ୍ତି ଏବଂ ପେଣ୍ଡାଲରେ ଲାଗିଥିବା ନୋଟ୍ ଏବଂ କଏନ୍ ଭକ୍ତଙ୍କର, ଯେଉଁଥିରେ ସଜେଇ ହୋଇଛନ୍ତି ଗଣପତି ବାପା। ତେବେ ଏପରି ଏକ ପେଣ୍ଡାଲ ଦେଖିବାକୁ ମିଳିଛି ବେଙ୍ଗାଲୁରୁର ଜେପି ନଗରଠାରେ ଥିବା ସତ୍ୟ ଗଣପତି ମନ୍ଦିରରେ। ଭକ୍ତମାନେ କେବଳ ଗଣେଶଙ୍କର ପେଣ୍ଡାଲକୁ କୋଟି କୋଟି ଟଙ୍କାରେ ସଜାଇ ନାହାନ୍ତି, ବରଂ ଏଥିରେ ଦେଶପ୍ରେମର ଏକ ନିଚ୍ଛକ ଝଲକ ମଧ୍ୟ ଦେଖିବାକୁ ମିଳିଛି। ପେଣ୍ଡାଲରେ ବିକ୍ରମ ଲ୍ୟାଣ୍ଡର ଏବଂ ଚନ୍ଦ୍ରଯାନର ଫଟୋ ଲଗାଇ ସଜାଯାଇଛି। ଭାରତ ଅନ୍ତରୀକ୍ଷରେ ଅର୍ଜନ କରିଥିବା ସଫଳତାର ଝଲକ ଦେଖିବାକୁ ମିଳିଛି ଗଣପତିଙ୍କ ଏହି ନିଆରା ପେଣ୍ଡାଲରେ। ଏଥିସହିତ ଡର୍ଜନ ଡର୍ଜନ କଏନ୍ ବ୍ୟବହାର କରି ପେଣ୍ଡାଲରେ ଭାରତର ମାନଚିତ୍ର ମଧ୍ୟ କରାଯାଇଛି। ପ୍ରତିବର୍ଷ ଏହି ମନ୍ଦିର ଭିନ୍ନ ଧରଣର ଗଣେଶ ପ୍ରତିମୂର୍ତ୍ତି ନିର୍ମାଣ ପାଇଁ ଚର୍ଚ୍ଚା ସାଉଣ୍ଡିଥାଏ। 11 ବର୍ଷ ଧରି ସତ୍ୟ ଗଣପତି ମନ୍ଦିରରେ ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କ ପୂଜାର୍ଚ୍ଚନା ହୋଇଆସୁଛି। ପୂର୍ବରୁ ଆଖୁ, ପନିପରିବା, ନଡ଼ିଆ, ଡ୍ରାଇଫ୍ରୁଟ୍ସ, ମକା, ତୁଳା ଏବଂ ପତ୍ରକୁ ବ୍ୟବହାର କରି ଭିନ୍ନ ଧରଣର ଗଣେଶ ମୂର୍ତ୍ତି ନିର୍ମାଣ କରାଯାଇଛି, କିନ୍ତୁ ଚଳିତ ବର୍ଷ 10ରୁ 5 ଟଙ୍କିଆ ନୋଟ୍ ମୂର୍ତ୍ତିରେ ବ୍ୟବହାର କରାଯାଇଥିବା ବେଳେ 5ରୁ 10 ଟଙ୍କିଆ 1.5 ଲକ୍ଷ କଏନ୍ ମଧ୍ୟ ମୂର୍ତ୍ତି ନିର୍ମାଣରେ ଲାଗିଛି। ଏହି ଗଣେଶ ମୂର୍ତ୍ତିକୁ ସମ୍ପୂର୍ଣ୍ଣ କରିବା ପାଇଁ 150 ଜଣ କାରିଗରଙ୍କୁ ନିୟୋଜିତ କରାଯାଇଥିଲା। ସେହି ଦୃଷ୍ଟିରୁ ମନ୍ଦିରର ସୁରକ୍ଷାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।